ସ୍ୱାଧୀନତାର 75ତମ ବର୍ଷପୂର୍ତ୍ତି ଅବସରରେ ସାରା ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ଅଗଷ୍ଟ କ୍ରାନ୍ତି ଦିବସ ଉପଲକ୍ଷେ ବରଗଡ଼ ଜିଲ୍ଲାରେ ବିକାଶ ଗ୍ରୁପ୍ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଛି। ବରଗଡ଼ ଲେଙ୍ଗୁମିଶ୍ର ଛକଠାରୁ ଆରମ୍ଭ କରାଯାଇ ବାରାହାଗୁଡ଼ା ପର୍ଯ୍ୟନ୍ତ ଏହି ଶୋଭାଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ଜାତୀୟ ପତାକାଟିର ଲମ୍ବ 1 କିଲୋମିଟର ରହିଥିବା ବେଳେ ଉଚ୍ଚତା ରହିଛି 9 ଫୁଟ। ଏଥିରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ରାଜନେତା, ବହୁ ସମାଜସେବୀ ଏବଂ ଜନସାଧାରଣ ହରଘର ତ୍ରିରଙ୍ଗା ଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ବ୍ୟୁରୋ ରିପୋର୍ଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।